ଜୟ ଜଗନ୍ନାଥ। ମୁଁ ମମତା ପାଣି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାହିତ୍ୟ ଦିଦିକୁ ସମସ୍ତ OCS ପିଲାମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଗତକାଲି ତୁମର ସବୁ ପରୀକ୍ଷା ସରିଯାଇଛି। ପରୀକ୍ଷା ଯେବେ ଆରମ୍ଭ ହେଲା, ତା ପୂର୍ବରୁ ମୁଁ ବିଗତ କିଛି ବର୍ଷର ଓଡ଼ିଆ କୋଶ୍ଚିନ୍ ତୁମ ସହିତ ଆଲୋଚନା କରିଥିଲି। ଆଜି ଆମେ ଏ ବର୍ଷ, ଅର୍ଥାତ୍ 2024 ମସିହାର ଯେଉଁ ପରୀକ୍ଷା, ତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତମେ ସମସ୍ତେ ଭଲକିରି ଜାଣିଛ, ଓଡ଼ିଆ ଆଉ ଇଂଲିଶ ଏଥିରେ ପାସ୍ ନ କଲେ ତୁମର ଅଲଗା ଖାତା ଦେଖାଯିବ ନାହିଁ। ସେଥିପାଇଁ ମୁଁ ଏତେ ଦିନ ଅପେକ୍ଷା କରିଥିଲି, ତୁମର ସବୁ ପରୀକ୍ଷା ସରିଗଲା ପରେ ହିଁ କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ଆଉ ମୁଁ ନିଶ୍ଚିତ ଭାବରେ ଆଶା କରୁଛି ଯେ ତୁମ ସମସ୍ତଙ୍କର ଓଡ଼ିଆ ବହୁତ ଭଲ ହେଇଥିବ ଆଉ ତୁମେ ନିଶ୍ଚିତ ଭାବରେ ଏଇଥର କ୍ୱାଲିଫାଏ କରିଯିବ। ଆଉ ପିଲା, ଯଦି ସେମିତି ନହେଲା, ଆଶା ତ ଆମେ କରିବା, ଆଉ ଯଦି ସେମିତି କିଛି ନହେଲା, ତୁମେ କେବେ ବି ଭାଙ୍ଗି ପଡ଼ିବନି। କେବେ ବି ତୁମ ମନ ଭିତରକୁ ଅଲଗା କୌଣସି ଖରାପ ଚିନ୍ତା ଆଣିବ ନାହିଁ। କାହିଁକିନା ତମେ ସମସ୍ତେ ଜାଣିଛ, failure is the pillar of success. ହୁଏତ ଏଥର ତମର ଫେଲିୟର ହେଇଛି, ଆରଥରକୁ ତମେ ସକ୍ସେସ୍ ହେଇପାରିବ। କିନ୍ତୁ ଭାଙ୍ଗି ପଡ଼ିବନି। ମନରେ ସେତିକି ସାହସ ଆଉ ଶକ୍ତି ରଖିକିରି ଆର ପରୀକ୍ଷା ପାଇଁ ପ୍ରିପେୟାର ହେବ। ତାହେଲେ ଆମେ ଏଥର ଆଲୋଚନା କରିବା part 1, paper 1, Odia language. 2 ନମ୍ବରଠୁ ଆମେ ଆଲୋଚନା କରିବା, କାହିଁକିନା ବ୍ୟାକରଣ ପୋର୍ସନ୍ ହିଁ ଆମେ ଆଲୋଚନା କରିବା। ବାକି ସବୁଗୁଡ଼ାକ କ୍ରିଏଟିଭ୍ ଜିନିଷ, ତୁମେ ମନରୁ ଯାହା ଲେଖିଥିବ। 2 ନମ୍ବର, ନିମ୍ନଲିଖିତ ଯେକୌଣସି ପାଞ୍ଚ ଗୋଟି ରୂଢ଼ିର ଉପଯୁକ୍ତ ଅର୍ଥ ପ୍ରଦାନ କରି ବାକ୍ୟରେ ବ୍ୟବହାର କର। ଅନ୍ଧର ଲଉଡ଼ି, ତାର ଅର୍ଥ ହେଉଛି ଅସହାୟର ସହାୟ। ବାକ୍ୟ ଗୋଟେ ଲେଖିଛି, ପ୍ରଦୋଷ ତା ବାପା ମାଙ୍କର ଅନ୍ଧର ଲଉଡ଼ି ଅଟେ। ଖ, ଆପଣା ଶିଙ୍ଗରେ ଭୂଇଁ ତାଣିବା, ଅର୍ଥ ଆତ୍ମନିର୍ଭରଶୀଳ ହେବା। ଆଜିର ଚାକିରି ନଥିବା ଯୁଗରେ ଲୋକ ଆପଣା ଶିଙ୍ଗରେ ଭୂଇଁ ନ ତାଡ଼ିଲେ ଚଳିପାରିବେ ନାହିଁ। ଗ, ଘଣ୍ଟ ଘୋଡ଼େଇବା। ଘଣ୍ଟ ଘୋଡ଼େଇବା ମାନେ ଲୁଚେଇବା। ଈଶ୍ୱର ହିଁ ମଣିଷକୁ ବିପଦରୁ ଘଣ୍ଟ ଘୋଡ଼େଇଥାନ୍ତି। ଆଉ ଗୋଟେ ବାକ୍ୟ ମୋ ମନକୁ ଏବେ ଆସୁଛି, ତୁ ତୋ ପୁଅକୁ ଯେତେ ଘଣ୍ଟ ଘୋଡ଼େଇଲେ କ'ଣ ହବ, ତାର ସବୁ କୁକର୍ମ ପଦାରେ ପଡ଼ୁଛି। ଏମିତି ବି ଗୋଟେ ବାକ୍ୟ ହେଇପାରିବ। ତାପରେ ଘ, କାଠିକର ପାଠ, କଷ୍ଟସାଧ୍ୟ। ବଜାର ଦର ଯେମିତି ହେଲାଣି, ଅଳ୍ପ ରୋଜଗାରରେ ଚଳିବା କାଠିକର ପାଠ। ଚଷୁ କୁଟିବା, ଅସାର କଥାରେ ମନ ଦେବା। ତୁ ଯାହା କରୁଛୁ କିଛି ତ ଫଳ ମିଳୁନି, କାହିଁକି ଚଷୁ କୁଟୁଛୁ? ଚ, ଛେନାରୁ ଚୋପା ଛଡ଼େଇବା, ଖୋଜି ଖୋଜି ଦୋଷ ବାହାର କରିବା। ଅର୍ଥ, ଶାନ୍ତିର ସବୁ କଥାରେ ଛେନାରୁ ଚୋପା ଛଡ଼େଇବା ଅଭ୍ୟାସଟା ଗଲା ନାହିଁ। ଛ, ଦାନାରେ ଧୂଳି ଦେବା, ଅର୍ଥାତ୍ ଜୀବିକା ମାରିବା। ଅନ୍ୟର ଦାନାରେ ଧୂଳି ଦେଲେ ଭଗବାନ ସହନ୍ତି ନାହିଁ। ହେଲେ 2 ନମ୍ବର ସରିଲା। 3 ନମ୍ବର ତ କ୍ରିଏଟିଭ୍ ଜିନିଷ, ମୁଁ ତୁମକୁ ଆଗରୁ କହିଛି। ତେଣୁ ଆମେ 4 ନମ୍ବର ଆଲୋଚନା କରିବା। ନିମ୍ନଲିଖିତ ଯେକୌଣସି ପାଞ୍ଚ ଗୋଟି ପଦକୁ ଏକ ପଦରେ ପ୍ରକାଶ କର। ଦୋଷ ନାହିଁ ଯାହାର, ନିର୍ଦ୍ଦୋଷ। ଉତ୍ତମ ପ୍ରତିଷ୍ଠା ଲାଭ କରିଛନ୍ତି ଯେ, ଲବ୍ଧ ପ୍ରତିଷ୍ଠ ବା ଲବ୍ଧ ପ୍ରତିଷ୍ଠିତ। ଦିକ୍ ଅମ୍ବର ଯାହାଙ୍କର ସେ, ଦିଗମ୍ବର। ମହତ୍ ତପ ଯାହାର ସେ, ମହାତପା। ଉପକାର ସ୍ୱୀକାର କରେ ଯେ, କୃତଜ୍ଞ। ପୁରୋହିତଙ୍କ କର୍ମ, ପୌରୋହିତ୍ୟ। ତରେ ଝିଅ ଫଳା। ନାହିଁ ରବ ଯାହାର ସେ, ନୀରବ। 5 ନମ୍ବର, ନିମ୍ନଲିଖିତ ସମୋଚ୍ଚାରିତ ଶବ୍ଦ ଗୁଡ଼ିକରୁ ପାଞ୍ଚଟିର ଅର୍ଥ ଲେଖି ବାକ୍ୟରେ ବ୍ୟବହାର କର। ସପ୍ତ, ସପ୍ତ ମାନେ ଅଭିଶପ୍ତ ଯେଉଁ ଜିନିଷଟା ବା ଶାପଗ୍ରସ୍ତ। ବାକ୍ୟ ହେଉଛି, ସପ୍ତ ଜୀବନ ଯନ୍ତ୍ରଣା ପୀଡ଼ିତ ହୁଏ। ଦନ୍ତେ ସପ୍ତ, ସପ୍ତ, ସପ୍ତ ମାନେ ସାତ, ସପ୍ତ ଦିନରେ ଏକ ସପ୍ତାହ ହୁଏ। ତାପରଟା ଖଟା ଭିତ୍ତି। ଏଟା ହେଉଛି ଦ୍ୱିତୀୟତରେ ହର୍ଷେଇ। ଭିତ୍ତି, ଭିତ୍ତି ମାନେ ମୂଳଦୁଆ। ଭିତ୍ତି ସୁଦୃଢ଼ ନଥିଲେ ଘର ଭୁଷୁଡ଼ି ପଡ଼େ। ତାପରଟା ହେଉଛି ଭୀତି। ଭରେ ଦୀର୍ଘଇ, ତରେ ହର୍ଷେଇ। ଭୀତି ମାନେ ଭୟ। ବିସ୍ତୀର୍ଣ୍ଣ ସମୁଦ୍ରକୁ ଦେଖିଲେ ମନରେ ଭୀତି ସଞ୍ଚାର ହୁଏ। ଗ ହେଲା ଚରେ ହର୍ଷଇ ର, ଚିର। ଚିର ମାନେ ଦୀର୍ଘକାଳ। ଆମ ଦେଶର ଶହୀଦମାନେ ଚିର ସ୍ମରଣୀୟ। ଆଉ ଗୋଟେ ଚିର, ଚରେ ଦୀର୍ଘଇ ର, ଚିର। ଚିର ମାନେ ଛିଣ୍ଡା ଲୁଗା ବା ଚିରା ବସ୍ତ୍ର। ଏଇଆ, ଚିର ବସ୍ତ୍ର ପରିଧାନ କରିବା ଉଚିତ ନୁହେଁ। ତାପରଟା କୁଜନ। କରେ ହର୍ଷଉ, କୁଜନ। କୁଜନ ମାନେ ଖରାପ ଲୋକ। କୁଜନ ସଙ୍ଗ ପରିତ୍ୟାଗ କରିବା ଉଚିତ। କରେ ଦୀର୍ଘ କୁଜନ, ପକ୍ଷୀର ରାବ। ବସନ୍ତ ଋତୁରେ କୋକିଳର ମଧୁର କୁଜନ ମନମୁଗ୍ଧକର। ଆବୃତ, ଏଇଟା ପ୍ରଥମ ଆବୃତ ହେଉଛି ଦ୍ୱିତୀୟତ୍ଵ। ଆବୃତ ମାନେ ଅଭ୍ୟସ୍ତ। କବିତାଟି ବାରମ୍ବାର ଆବୃତ ହେଲେ ଅର୍ଥ ପ୍ରାଞ୍ଜଳ ଭାବେ ବୁଝି ହୁଏ। ତାପରଟା ହେଉଛି ଆବୃତ, ଗୋଟେ ତ। ଆବୃତ ମାନେ ଆଚ୍ଛାଦିତ ବା ଘୋଡ଼େଇ ହେବା। ଏସ୍କିମୋ ମାନେ ସେମାନଙ୍କ ଶରୀରକୁ ସର୍ବଦା ବସ୍ତ୍ର ଦ୍ୱାରା ଆବୃତ କରି ରଖିଥାନ୍ତି। ତାପରଟା ହେଉଛି ସୂତା। ଦନ୍ତେ ସରେ ହର୍ଷଉ, ସୂତା। ସୂତା ମାନେ କନ୍ୟା। କୁନ୍ତଳା କୁମାରୀ ସାବତ ଉତ୍କଳ ମାତାର ଜଣେ ଯୋଗ୍ୟା ସୂତା ଥିଲେ। ତାପରଟା ହେଉଛି ଦନ୍ତେ ସରେ ଦୀର୍ଘ ସୂତା। ସୂତା ମାନେ ଏଇ ଯେଉଁ ଛୁଞ୍ଚି ସୂତାରେ ଆମେ ସିଲେଇ କରୁ ସେଇ ସୂତା। ଛୁଞ୍ଚିରେ ସୂତା ପୂରେଇ ଦିଅ। ତାପରଟା ଛଅଟା ହେଉଛି ଦନ୍ତେ ସରେ ଦୀର୍ଘ ସୁର। ସୁର ମାନେ ଦେବତା। ମନୁଷ୍ୟ ଦିବ୍ୟ ଜ୍ଞାନର ଅଧିକାରୀ ହେଲେ ସୁରଗଣ ସନ୍ତୁଷ୍ଟ ହୁଅନ୍ତି। ତାପରଟା ହେଲା ତାଲବେଶରେ ଦୀର୍ଘ ସୁର। ସୁର ମାନେ ବୀର। କର୍ଣ୍ଣ ଜଣେ ମହାନ ସୁର ଥିଲେ। ପିଲାମାନେ, 6 ନମ୍ବର, ନିମ୍ନଲିଖିତ ଯେକୌଣସି ପାଞ୍ଚଟି ଶବ୍ଦର ବିପରୀତ ଅର୍ଥ ଲେଖି ବାକ୍ୟ ଗଠନ କର। ଉଦ୍ଘାଟନ, ତାର ବିପରୀତ ହେଉଛି ଉଦ୍ଯାପନ। ଉଦ୍ଯାପନକୁ ଲଗେଇ ତମେ ବାକ୍ୟ କରିବ। ଗତକାଲି ଆମ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବର ଉଦ୍ଯାପନ ଅବସରରେ ଅନେକ ଅତିଥି ଆସିଥିଲେ। ନିର୍ଜନ ବିପରୀତ ହେଉଛି ଜନାକୀର୍ଣ୍ଣ। ଜନାକୀର୍ଣ୍ଣ ସ୍ଥାନରେ ଜିନିଷପତ୍ର ଚୋରି ହେବାର ବହୁ ସମ୍ଭାବନା ଥାଏ। ତାପର ହେଉଛି ଆହାର, ସରି, ତାପରେ ହେଉଛି ଅନାହାର, ଯାହାର ବିପରୀତ ହେବ ଆହାର। ଏବେ ଭୁବନେଶ୍ୱରରେ ଅନେକ ଗୁଡ଼ିଏ ଆହାର କେନ୍ଦ୍ର ଖୋଲିଲାଣି। ଘ ମଧୁ, ମଧୁର ବିପରୀତ ତିକ୍ତ। ଜମିବାଡ଼ି ବିବାଦକୁ ନେଇ ଦୁଇ ଭାଇ ମଧ୍ୟରେ ତିକ୍ତ ସମ୍ପର୍କ ହେବା ଠିକ୍ ନୁହେଁ। ବା ଏମିତି ଲେଖିପାରିବ, ଜମିବାଡ଼ି ବିବାଦକୁ ନେଇ ଦୁଇ ଭାଇ ମଧ୍ୟରେ ସମ୍ପର୍କ ତିକ୍ତ ହୋଇଗଲାଣି। ଦାତା, ଦାତାର ବିପରୀତ ଗ୍ରହୀତା। ଦାତାର ଦୟାରେ ଗ୍ରହୀତା ଉପକୃତ ହୁଏ। ନିର୍ମଳ ବିପରୀତ ହେଉଛି ମଳିନ। ମଳିନ ହୃଦୟଯୁକ୍ତ ବ୍ୟକ୍ତି ବିଶେଷଙ୍କ ଠାରୁ ଯଥା ସମ୍ଭବ ଦୂରତ୍ୱ ଅବଲମ୍ବନ କରିବା ଉଚିତ। ଲାଷ୍ଟ, ପ୍ରବେଶର ବିପରୀତ ପ୍ରସ୍ଥାନ। ଏକ ଜରୁରୀ ବୈଠକ ନିମନ୍ତେ ପ୍ରଧାନ ଶିକ୍ଷକ ବିଦ୍ୟାଳୟରୁ ପ୍ରସ୍ଥାନ କଲେ। 7 ନମ୍ବର ପିଢ଼ି ଦେଖ, ନିମ୍ନଲିଖିତ ଯେକୌଣସି ପାଞ୍ଚଟି ଶବ୍ଦର ସନ୍ଧି ବିଚ୍ଛେଦ କର। ମହୋତ୍ସବ, ମହାଯୁକ୍ତ ଉତ୍ସବ। ମାତ୍ରାଳୟ, ମାତୃଯୁକ୍ତ ଆଳୟ। ଭବନ, ଭୂଯୁକ୍ତ ଅନ। କାଠୁରିଆ, କାଠଯୁକ୍ତ ଉରିଆ। କାଳିଆ, କଳା ଯୁକ୍ତ ଇଆ, କୁଲେଇ, କୁଲା ଯୁକ୍ତ ଏଇ, ଜଟିଳ, ଜଟା ଯୁକ୍ତ ଇଳ। ଏବେ 2-3 ବର୍ଷ ବା ବର୍ଷେ 2 ବର୍ଷ ହବ ଟିକେ ସନ୍ଧି ବିଚ୍ଛେଦ ଅଲଗା ପ୍ରକାର ପକଉଛି। 8 ନମ୍ବର ଦେଖ, ନିମ୍ନଲିଖିତ ବିଗ୍ରହ ବାକ୍ୟକୁ ସମାସ କରି ଯେକୌଣସି 5 ଗୋଟିର ସମସ୍ତ ପଦ ଲେଖ। ତମକୁ ସମାସ ବୁଝା ହେଇଛି, ସମସ୍ତ ପଦ ବୁଝା ହେଇଛି, ତେଣୁ ତମକୁ ଏଇଟା ବିଶେଷ କଷ୍ଟ ଲାଗିବ ନାହିଁ। କ, ଜାତ ହୋଇନାହିଁ ଶତ୍ରୁ ଯାହାର, ଅଜାତ ଶତ୍ରୁ। ମନକୁ ହରଣ କରେ ଯେ, ମନୋହର। ପାନ କରିବାକୁ ଇଚ୍ଛା କରେ ଯେ, ପିପାସୁ। ପାନ କରିବାର ଇଚ୍ଛା ହବ ପିପାସା, ପାନ କରିବାକୁ ଇଚ୍ଛା କରେ ଯେ ପିପାସୁ। ଯାହା ପୂଜାର ଯୋଗ୍ୟ ସେ ପୂଜ୍ୟ। ବିଜ୍ଞାନ ଶାସ୍ତ୍ରରେ ନିପୁଣ ବୈଜ୍ଞାନିକ। ନାହିଁ ସୀମା ଯାହାର ତାହା ଅସୀମ, ନାହିଁ ପାପ ଯାହାର ନିଷ୍ପାପ। ପିଲେ, ବର୍ତ୍ତମାନ ଆମେ ସବୁତକ ଗ୍ରାମାର ଆଲୋଚନା କରିଦେବେ, ସେଇଥିରୁ ତୁମେ ଜାଣିପାରିବ ତୁମର କେତେ ଠିକ୍ ବା କେତେ ଭୁଲ ହେଲା। ତୁମର ସଫଳତା କାମନା କରି ମୁଁ ଆଜି ଏଇଠି ଏଇଟା ସାରୁଛି। ପୁଣି କେବେ ଭବିଷ୍ୟତରେ ଦେଖାହେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି।